ଏଠାରେ ପେନସିଲ୍ ସାଇଜ୍ର ଡାଳ ବ୍ୟବହାର କରିଛି, ଆପଣ ମୋଟା ଡାଳ ବି ବ୍ୟବହାର କରିପାରିବେ। ଡାଳରେ ଥିବା ପତ୍ର ସବୁକୁ ସଫା କରିଦେବେ କିମ୍ବା କଇଁଚି ସାହାଯ୍ୟରେ କାଟିଦେବେ। ବେଶୀ ଲମ୍ବା ଡାଳଟି ନେବେ ନାହିଁ, 4ରୁ 5 ଇଞ୍ଚ ଭିତରେ ଡାଳଟି ନେବେ। ବେଶୀ ଲମ୍ବା ଡାଳଟି ନେଲେ ସେଇ ଡାଳଟି ହଲିଥାଏ ପବନ ଦ୍ୱାରା। ଏଠାରେ କିଛି ଆପଣ ଡାଳରେ ରୁଟିନ୍ ହରମୋନ୍ କିମ୍ବା ଘିଅ କୁଆଁରୀର ବ୍ୟବହାର ବି କରିପାରିବେ। ନେଲପଲିସ୍ ଦ୍ୱାରା ଆପଣ ଡାଳର ଉପର ଭାଗକୁ ସିଲ୍ କରିଦେବେ। ଏହା ସିଲ୍ କରିବା ଦ୍ୱାରା ଡାଳଟି ସଢ଼ିବ ନାହିଁ। ଦେଖିବେ, ଡାଳର ଉପର ସାଇଡ଼୍ରେ ସଢ଼ିବାକୁ ଲାଗିଥାଏ। ଏହି ନେଲପଲିସ୍ ଦ୍ୱାରା ଡାଳଟି ସଢ଼ିବ ନାହିଁ। ଏଠାରେ ଡାଳ ଲଗାଇବା ପାଇଁ 2 ଭାଗ ମାଟି, 1 ଭାଗ ବାଲିର ବ୍ୟବହାର କରାଯାଇଛି। ଡାଳ ଲଗାଇ ସାରିଲା ପରେ ଭଲ ଭାବେ ପାଣି ଦେଇଦେବେ। ଆପଣ ସବୁବେଳେ କୁଣ୍ଡଟି ଦେଖିବେ, ତାର ମାଟି ଶୁଖିବାକୁ ଦେବେ ନାହିଁ। ସବୁବେଳେ ମଏଶ୍ଚର ମେଣ୍ଟେନ୍ କରି ରଖିବେ। ଦେଖନ୍ତୁ, 9 ଦିନ ହେଇଯିବ, ଛୋଟ ଛୋଟ ପତ୍ର ଆସିଛି ଡାଳରେ। ଡାଳରେ ଚେର ଆସିବା ପାଇଁ ମୁଖ୍ୟ କାରଣ ହେଉଛି ପାଗ। ଏହି ବର୍ଷା ଋତୁରେ ମନ୍ଦାର ଡାଳ କେତେ ସୁନ୍ଦର ଗ୍ରୋଥ୍ ହୋଇଥାଏ ଏବଂ ଫେବୃଆରୀ ମାସ ସବୁଠୁ ଭଲ ମନ୍ଦାର ଡାଳ ଲଗାଇବା ପାଇଁ ହେଉଛି ବର୍ଷା ଋତୁ ଏବଂ ଫେବୃଆରୀ ମାସ। ଆପଣ ଯେତେବେଳେ ଡାଳ ଲଗାଉଛନ୍ତି, ଛୋଟ ଜାଗାରେ ଡାଳ ଲଗାଇବେ। କିଛି ଛୋଟ ଛୋଟ ପଲିଥିନରେ ବି ଲଗାଇ ପାରିବେ। ବଡ଼ ଜାଗାରେ ଡାଳଟି ଗ୍ରୋ କରିବେ ନାହିଁ, କାହିଁକି ନା ବଡ଼ ଜାଗାରେ ବେଶୀ ମାଟି ତ, ବେଶୀ ମାଟି ତ ବେଶୀ ପାଣି ଲାଗିବ, ତାହା ଯୋଗୁଁ ଡାଳଟି ନଷ୍ଟ ହୋଇଯାଇଥାଏ। ସବୁବେଳେ ମନେ ରଖିଥିବେ, ଯେତେବେଳେ ଆପଣ କୁଣ୍ଡରେ ଡାଳ ଲଗାଉଛନ୍ତି, ସେହି କୁଣ୍ଡକୁ ଏ ଜାଗାରୁ ସେ ଜାଗା କରିବେ ନାହିଁ। ବେଶୀ ଡାଳଟି ହଲିଲେ ତାର ଗ୍ରୋଥ୍ ଭଲ ହୁଏ ନାହିଁ, ଡାଳଟି ନଷ୍ଟ ହୋଇଯାଇଥାଏ। ସବୁବେଳେ ମନେ ରଖିବେ, କୁଣ୍ଡର ମାଟିକୁ ଶୁଖିବାକୁ ଦେବେ ନାହିଁ। ମନ୍ଦାର ଡାଳ ଲଗାଇବାର 21 ଦିନ ହେଇଯିବ। ଦେଖନ୍ତୁ, ଡାଳର ଗ୍ରୋଥ୍ କେତେ ସୁନ୍ଦର ହେଇଛି। ଏହି ବର୍ଷା ଋତୁର ଫାଇଦା ଉଠାଇ ଆପଣ ବି ଅନେକ ପ୍ରକାର ଗଛର ଡାଳ ଘରେ ଚାରା ତିଆରି କରିପାରିବେ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, ଡାଳରେ କେତେ ସୁନ୍ଦର ଚେର ଆସିଛି।